ନମସ୍କାର ଆଜ୍ଞା, ମୁଁ ପଙ୍କଜ ମହାନ୍ତି। ଅପରେସନ୍ 1217ରେ ମୋର ଚରିତ୍ର ନାମ ହେଲା ପ୍ରଭୁ ସାମନ୍ତରାୟ, ଖଳ ଭୂମିକାର ଅଛି ନେଗେଟିଭ। ଯେହେତୁ ଆମେ ଏଇଟା ମାନେ ଫ୍ୟାମିଲି ବେସିକରେ କରୁଛୁ, ଭାଇ ପ୍ରଡ୍ୟୁସର ମାନେ କରୁଛୁ, ଯେଉଁ ହିଁ ସବୁ ବୁଝୁଛି। ଆଉ ଶାନ୍ତନୁ ପ୍ରଶାନ୍ତନୁ ମହାପାତ୍ର ଆମର କେରଲା ଷ୍ଟୋରୀର କ୍ୟାମେରାମ୍ୟାନ, ସିଏ ଆମ ରିଲେସନ। ତ ଆମେ ଚାହୁଁଛୁ ଯେ ଭଲ ସିନେମାଟେ ହଉ। ଭାଇ ଦପନ ପଟ୍ଟନାୟକ ଭଲ ନଭେଲିଷ୍ଟ, ବହୁତ ଗୁଡ଼ାଏ ନଭେଲ ତାଙ୍କର ଅଛି, ତେଣୁ କାହାଣୀ ସେ ଡେଭଲପ୍ କରିଛନ୍ତି। ତେଣୁ କାହାଣୀ 100% ସିନେମାର ଭଲ, 100%। ଏମିତି ସମସ୍ତେ ତ କହନ୍ତି ଫିଲ୍ମ କଲାବେଳକୁ ଆମର ନିଜସ୍ୱ କାହାଣୀ, ଆମକୁ ଏ କାହାଣୀରେ ବିଭିନ୍ନତା ଅଛି, କିନ୍ତୁ ଇଟ୍ସ ଏ ଟ୍ରୁ ଫ୍ୟାକ୍ଟ। ଏଇ ପ୍ରକାର କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ହେଇନି ଫାର୍ଷ୍ଟ ଟାଇମ୍, ଏ ପ୍ରକାର କାହାଣୀ ନେଇ ଓଡ଼ିଆ ଫିଲ୍ମ ହେଇନି। ହଁ, ଏଇଟା ଇନସ୍ପାୟାର୍ଡ ବାଇ ଏ ରିଅଲ ଷ୍ଟୋରି, ଇନସ୍ପାୟାର୍ଡ ବାଇ ରିଅଲ ଷ୍ଟୋରି। CRPF ଯବାନର କାହାଣୀ, ସେଥିରେ ସାକ୍ରିଫାଇସ୍ ଅଛି, ଭଲ ପାଇବା ଅଛି, ଇମୋସନ୍ସ ଅଛି, ଗୋଟେ ଛୋଟ ଛୁଆର ଆଉ ତା ମା ଭିତରେ ଏଭବଲ। ସମ୍ପୂର୍ଣ୍ଣ କାହାଣୀ ତ ପୁରା କହିପାରିବି ନାହିଁ, ବଟ୍ ଇଟ୍ ଇଜ୍ ଏ ଗୁଡ଼୍ ଷ୍ଟୋରି, ଭେରି ଗୁଡ଼୍ ଷ୍ଟୋରି।